मंगल कर भल छवि हाँ हाँ मोहना ब्लॉक में कुआरे यार सभा गहली है भाई भोन मैंने आपको धीरे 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 चलो धीरे माँ धीरे भल ही कि हेलो बड़ा आगे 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 तू छाई आसबि यार टिके गहली सरू गहली टिके सरू भल छबरा राज भाई दिलों की गुटी टिके उठा आज्ञा हाँ आसा आसा धन्यवाद हाँ बेगी हाँ हाँ आज्ञा भल आज्ञा भल चलो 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 आसबो हम
ଚାଲ ଖାଅ ଖାଇକି ଆସ ହଁ ଖାଇକି ପଳେଇ ଆସ ଦୟାକରି ସମ୍ପଦ ମିଶ୍ର ଭାଇଙ୍କୁ ଅନୁରୋଧ କରୁଛି ଆଜ୍ଞା ଆମର ମ୍ୟୁଜିସିଆନ ଟିମ୍ ଯୋଉଠି ଥିଲେ ବି ତାଙ୍କୁ ଆସିବା ପାଇଁ କୁହନ୍ତୁ। ସମ୍ପଦ ମିଶ୍ର ଭାଇଙ୍କୁ ମୋର ଅନୁରୋଧ। ଆଜ୍ଞା ମାନେ ଶୁଣନ୍ତୁ ମୋ କଥା ଦୟାକରି ଏପଟେ ଆସନ୍ତୁ ସେଇଠି ବସନ୍ତୁ ନାହିଁ ନହେଲେ ତଳେ ବସନ୍ତୁ ଆମକୁ ଦେଖିକି ପ୍ଲିଜ ଏପଟେ ଆସନ୍ତୁ ସେ ଚେଞ୍ଜ କାଢିବା ପାଇଁ ଆମକୁ ଗାଳି କରିବେ ସେମାନେ ମଣ୍ଡଳୀ କହିଛନ୍ତି ସମ୍ମିଳନୀ କଥା ଦୟାକରି ଶୁଣନ୍ତୁ ଆପଣ ମାନେ ଏପଟେ ଆସନ୍ତୁ ସାଇଡରେ ଆସନ୍ତୁ ଯଦି ବସିବାର ଇଚ୍ଛା ତଳେ